ସମସ୍ତଙ୍କର ଯୋଉ ଜାଗାରୁ ବାହାରେ ମୋର ସେଇ ଜାଗାରୁ ବାହାରୁଥିଲ କିଛି ଲୁହ ଆଖି ଦେଇକି ବାହାରି ଯାଉଛି ଆଉ କିଛି ଲୁହ ବାଟ ବୋଳା ହେଇ 16 ମାଇଲ ଭିତରେ ପଶିକି ପଳଉଛି। ତାହେଲେ ମତେ କେତେ ଭଲ ପାଉଛି ଲୋ। ବିଶ୍ୱାସ କର କାଶୁଛ ଥଣ୍ଡା ହେଇଛି ମୋତେ ଜାଣିବୁ ବିଶ୍ୱାସ କରିବ ତମ କଥା ମନେ ପଡ଼ିଯାଉଛି ମାନେ ଗୋଟିଏ ତକିଆ 8 ଦିନ ଯାଉଛି ଯେତିକି ଫେରିଲା ଭଳିଆ ସବୁ କୁଆଡେ ଯାଉଛି ଲୋ? ସାରା ତୁଳା କୁଆଡ଼େ ପଳଉଛି ଖାଲି ଖୋଳ ଖାଲି ଖୋଳ ଗୁଡ଼ାକ ସେ ବେଡ଼ ଉପରେ ପଡ଼ି ଦଉଛି। ତୁଳା ସବୁ କୋଉଠିକି ଯାଉଛି ଲୋ? କିଛି ତୁଳା ଉଡ଼େ ଖଟିଆ ଉପରେ କିଛି ତୁଳା ଲାଗେ ତାଳେ ସଜନୀର କିଛି ତୁଳା ଲାଗେ ତାଳେ ଆଉ କିଛି ତୁଳା ମୋଛାତି ବାଳରେ ଆଉ କିଛି ତୁଳା ମୋଛାତି ବାଳରେ କିଛି ତୁଳା ପାପୁଲିରେ ସଜନୀର କିଛି ତୁଳା ପାପୁଲିରେ। ନାଚ ଆଖଡ଼ା ସହ ଭାବିଛୁ ନା କଣ? କିଏ ବେ ତୁ? ମୋ ଘରେ ମତେ କହୁଛୁ ମୁଁ କିଏ? छोटे भैया मैन ऑफ डेंजर देखला बेले मन होती आम कौन लोकाल फिगर आम नेशनल फिगर हाँ नेशनल फिगर देखीदब भल भाव देखीदब भारत प्रधानमंत्री स्वर्गीय इंदिरा गांधी तांकरी मर्डर केस मु पेपर डेली बाहर फ्रंट पेपर छिड़ा होती ना हाँ खाली से इराक राष्ट्रपति विमान दुर्घटना मृत्युवरण कले ताकरी केस आज तक टीवी आज पर्यंत बाहर ये भाई दो ना भाई दो ये नो ना तारा डाना हाथ यार ये लंबा बेल तू किने जाइलो ये ढोकने के खोजन हाँ मुबा जूम करके देखाए आज छाड़ खाई भीतर देखे लंबा भूचाली नुह ये तू सही ना तमें सही ना तुम्हें आमो बोली नानी घईटा मथुरी की साला ये बिल्कुल भाई तू को बाबा को चिन्हिଛୁ चिन्हिଛି ମାନେ ତୋ ବାପା ଭଲ ଭାବରେ ଚିନ୍ହିଛି ତୋ ବାପାର ମୋର ଭଲ ସମ୍ପର୍କ ଆମେ ସାଙ୍ଗ ହେଇକି ଝାଡ଼ା ଯାଉ ଝାଡ଼ା ହେଇକି ବଢ଼ିଆ ସମ୍ପର୍କ କୋଡ଼ିଏ ବର୍ଷ ତୋ ସମ୍ପର୍କ ବାପା ଦେଖୁଛୁ ବିକୁ ଭାଇ କେତେ ସ୍ମରଣ ଶକ୍ତି 20 ବର୍ଷ ତୋ କଥା ବି ସେ ମନେ ରଖିଛନ୍ତି 20 ବର୍ଷ କଣ କହୁଛୁ 20 ବର୍ଷ ସାମାନ୍ୟ ହେରା 200 ବର୍ଷ ତଳେ ତୋ ବାପା ଦେଖିଲା ମୋତେ ଚିରି ପକେଇ ଖାଇଲା ଆଉ ତୋ ବାପାର ମୋର ସେ ସମ୍ପର୍କ ମାନେ सुमथुर संपर्क मो बापा तू से संपर्क कथा मने पकाना से जो संपर्क हां से संपर्क कथा मोर मन पड़ले मो देह उलुसी जाऊ उलुसीबो से कथा इते संपर्क ए संपर्क हमर भाईगण के संपर्क कोन मो बापा संग तमर भाईगण के संपर्क गाँ लोक सेई तार मोर संपर्क हमर पीसा आबे आ गोटे हिसाब रे बडा भाई सेटा चालू रे हमर पीसा हिसाब कर दी सेई हिसाब संपर्क किंतु बाईगण के जो संपर्क से गभीरता ताले चलो हमें भी बाईगण के को जीवा जानते ना ता स्टोरी किछु तो जानला किछु बाईगण के दिया पूर्व ता से तर्जमा करो विश्लेषण करो गवेषणा करो अनुध्यान करो तापर तमर जानिबो मु मोर बाईगण के जीवा उचित कि अनुचित तारे ठीक अछि बाईगण के गप को हां सेटा कहलु जे भल स्टोरीटा ताके मन रखिले तमर उपहार हबो कारण परीक्षा रे पड़ी पारे भल विषयटा ईसा केते बसे घटना जा 1999 मसिया जो मसिया रे बात्या
ଭଲ ମେମୋରି ବହୁ ଜିନିଷ ଜାଗା ଧରିବ 1919 ବାତ୍ୟା ହେଇଥିଲା ସେଇ ବର୍ଷ କି ଶୀତ ପ୍ରବଳ ଶୀତ କଣ କଣ ହାଟ ଭଙ୍ଗା ଶୀତ କିନ୍ତୁ ସେ ବର୍ଷ ଫଳ ଭଲ ପଡ଼ିଥିଲା ବାଇଗଣ ରେଟ୍ ଭଲ ଥିଲା ଆମେ ଆଚ୍ଛା ମୁଁ ସାର୍ ଷ୍ଟୋରିଟା ମୁଁ କହିବି ନା ତମେ କହିବ ତୁ କହ ନା ମୁଁ କହିବି ହେଇପା କହୁଥିଲି ମୁଁ ଏଇଟା କହିବି ମୋର ଅଭ୍ୟାସ ମୁଁ ଡେଇଁ ପଡ଼ିବି ତୁ ଦେଇ ପଇଲେ ମୁଁ ମାରି ବସିବି ତାହେଲେ ମୁଁ କହୁଛି ପ୍ରବଳ ବାଇଗଣ ହେଇଗଲେ ତ ବାପା ମୁଁ ବାଇଗଣ ଚୋରି କରିବା ପାଇଁ ମନସ୍ଥ କଲୁ କଲୁ କ'ଣ ଆମେ ତ ସିଧା ଚାଲିଲୁ ବାଇଗଣ କିଆରି ପାଖକୁ ଆଉ ବାଇଗଣ କିଆରି ପାଖରେ ପହଞ୍ଚିଲା ତ ବାପା ଖଦି ଖୋଲିଦେଲା ମୁଁ ପେଣ୍ଟ ଖୋଲିଦେଲି ବାଇଗଣ କିଆରିରେ ପଶିଲୁ ତୋ ବାପା ଦେହ ସାରା ରକ୍ତ ମୋ ଦେହ ସାରା ଭାରି କଷ୍ଟ ହେଇଥିବ ତ କଷ୍ଟ କଲେ ସିନା କୁଷ୍ଠ ମିଳିବ ଦି ପଇସା ପାଇବୁ ଆଉ କଷ୍ଟ କଲେ ଖାଲି କ'ଣ ଆମେ ଭିଆଇପି ଲୋକ ପଇସା ପଳେଇ ଆସିବୁ ଆମେ ବାଇଗଣ କିଆରିରେ ପଶିଲୁ ପ୍ରବଳ ବାଇଗଣ ହେଇଛି ଦେହ ସାରା ରକ୍ତ କେତେ ବାଇଗଣ ହେଇଥିଲା କହିଲ କେତେ ବାଇଗଣ କେତେ ହବ ଏକରେ 2 ଏକର ବାଇଗଣ ହଁ ଫଳି ଖାଲି ବଦା ହେଇଛି କଳା ବାଇଗଣ ଧଳା ବାଇଗଣ ଗୋଲେଇ ବାଇଗଣ ଲମ୍ବା ବାଇଗଣ ମାନେ କଥା ହେଇଛି ଲୋଭ ହବ ଦେଖିଲା ଆମେ ବାଇଗଣ କିଆରିରେ ଆମେ ତୋଳିଲୁ ମାନେ ପ୍ରସ୍ତୁତି ହଉଛି ସଳା ବେଳା ଖରାପ ଦିନା ବୋଉ ଉଠିକି କିନ୍ତୁ ଏରିଆ ତାର ଭଲ ହେଲା ଦିନା ବୋଉ ବାଇଗଣ ଦିନା ବୋଉ ବାଇଗଣ ସେ କବାଟ ଖୋଲିଦେଲା କବାଟ ଖୋଲିଲା କିଏ କବାଟ ଖୋଲି ଲାଇଟ୍ ଦେଇ ଆମ ଇଆଡ଼େ ମାଡ଼ି ଆସିଥିଲା ଭୋକ ତମେ ପଳେଇ ନ ଯାଇ ଠିଆ ହେଇଥିଲ କାହିଁକି ପଳେଇବୁ କ'ଣ ଯିବାକୁ ଟାଇମ୍ ହିଁ କାହିଁ ଆମେ ତ କଥା ଯାଉଛୁ ଦିନକୁ ଆସ୍ତେ ଆସ୍ତେ ସବୁ ମୁଁ ଭାବୁଛି ତା ସେ ଏକ ଉଠିଛି ବୁଢ଼ୀ ତାର ଡାଇବେଟିସ୍ ତ ପ୍ରାୟ ଉଠେଇବି ମୁଁ କହିଲି ସାର୍ ଆସ୍ତେ ଆସ୍ତେ ଆମର ଆଡ଼କୁ ମାରି ଆସିଲା ଆମେ ତ ବାଇଗଣ କିଆରି ଭିତରେ ମୁଁ କହିଲି ପିସା ପଳେଇବାର ବର୍ତ୍ତମାନ ସକାଳୁ ଭାଇରାଲ୍ ହେଇଯିବ ବାଇଗଣ ଚୋରି କରିକି ବନ୍ଧା ହେଇଛନ୍ତି ଭାରି ବାଧିବ ଆମକୁ ଆମେ ପଳେଇବା ମୁଁ ଭାବୁଛି ଏହାକୁ ଯିବାକୁ ଉଦ୍ୟତ ହେଉଥିଲା ବେଳେ ମୁଁ ବାହାରିଛି ଗୋଟେ ବାଇଗଣ ହାତରେ ପଡ଼ିଗଲା ମୁଁ ତାକୁ ଧରି ପକେଇକି ମୁଁ ତାକୁ ଟାଣିଲି ସେ ଛିଣ୍ଡିଲାନି ମୁଁ ସବୁ ଘେରେ ବାଇଗଣ ତୋଳିଛି ଇଏ କୋଉ କିସ ମୋର ବାଇଗଣ ଇଏ କ'ଣ ମୁଁ ଟାଣୁଛି ଛିଣ୍ଡା ବୁଧା ହଲିଲା ମୁଁ ଏ ଗଛ ଉପରି ପଇ ଚାଷୀ ଭାରି ଚାଷୀ ହଇରାଣ ହବ ଧୀରେ ଧୀରେ ମାନେ ଆଶ୍ଚର୍ଯ୍ୟର ଘଟଣା ଘଟିଲା ମୁଁ ଯେଉଁ ବାଇଗଣକୁ ଧରିକି ଟାଣୁଥିଲି ସିଏ ଛିଣ୍ଡୁ ନଥିଲା ମୁଁ କହିଲି ପୋଲସରା ବାଇଗଣ କିଏ ଆସ୍ତେ ଆସ୍ତେ ତାର ଆକାର ବୃଦ୍ଧି ହେଲା ତାପରେ ତ ମୋ କନ ବୋଲେ ଗୋଟେ ବସିଲା ହଁ ବା ମୁଁ ମାଇଲା ପରେ ଛାଡ଼ିଦେଲି ବାଇଗଣ ଚୋରି କରିବାକୁ ମୋର ଯେଉଁ ଅବସ୍ଥା ହେଲା ମୁଁ 8 ଦିନ ସନ୍ଧ୍ୟା ମୋ ସ୍ତ୍ରୀ ମଶାଣି ତା ବାପ ଘରକୁ ପଳେଇଛି ହାତ ଧରୁଛି ତୁ ଆଉ ସେ ଭିତରେ କିଛି କହ ନା ମୋ ଘରକୁ ନା ମୁଁ ତ ଘରୁ ଯିବି ଆଉ ଆଇଯିବାର ଯିବି ମୁଁ ଅନର୍ବାଗ ଅବଶ୍ୟ କ'ଣ ଅବଶ୍ୟ ମୁଁ ଯେଉଁ ବାଇଗଣଟାକୁ ଧରିକି ଟାଣିଥିଲି ସେ ଛିଣ୍ଡୁ ନଥିଲା ସେଟା ମଞ୍ଜିଆ ନା ନିର୍ମଜିଆ